ଭାରତରେ ପ୍ରତିବର୍ଷ ପ୍ରାୟ ଦୁଇ ଲକ୍ଷ ଲୋକ କିଡ଼ନୀ ସମ୍ବନ୍ଧୀୟ ରୋଗର ଶିକାର ହୁଅନ୍ତି ଏହାର ସବୁଠାରୁ ବଡ଼ କାରଣ ହେଉଛି ରୋଗ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ ହୋଇପାରେ ନାହିଁ ଉଭୟ କିଡ଼ନୀ ଷାଠିଏ ପ୍ରତିଶତ କ୍ଷତି ହେବା ପରେ ହିଁ ରୋଗର ଲକ୍ଷଣ ଦେଖାଦିଏ କିନ୍ତୁ ସେତେବେଳକୁ ସମସ୍ୟା ଗୁରୁତର ହୋଇଯାଇଥାଏ ଆପଣମାନେ ଜାଣିଛନ୍ତି କି କିଡ଼ନୀ ରୋଗର କେଉଁ ଲକ୍ଷଣ ରହିଛି যেেব কিড্নী ৰোগ হে শৰীৰে বিষাক্ত পদাৰ্থ বঢ়িব লাগে কাৰণ কিডনী বিষাক্ত পদাৰ্থকু ফিল্টৰ কৰি মূত্ৰ আকাৰৰে নিষ্কািত কৰি সঠিক কাৰ্য কৰিব বন্ধ কৰি দিয়ে তেতিবাৰে বিভিন্ন লক্ষণ দেখা দিয়ে সেই লক্ষণগুড়িক হেৰি শৰীৰৰে য়ুৰিক এছিডৰ পৰিমাণ বৃদ্ধি বাৰম্বাৰ পৰস্ৰা লাগিব মূত্ৰৰে ৰক্ত পঢ়িব ଆଣ୍ଠୁ ପାଦ ଏବଂ ଆଙ୍ଗୁଠିରେ ଫୁଲା ଦେଖାଯିବା ଖାଇବାକୁ ଇଚ୍ଛା ନ ହେବା ମାଂସପେଶୀରେ ଯନ୍ତ୍ରଣା ହେବା ଆଦି ଲକ୍ଷଣ ଦେଖାଦିଏ ଆଉ ଯଦି କିଡ଼ନୀ ରୋଗରୁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି ତାହେଲେ କେତେକ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ ଯେପରିକି ଦିନ ସାରା ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ ଫଳରେ କିଡ଼ନୀ କାର୍ଯ୍ୟରେ ଉନ୍ନତି ଆସିଥାଏ ଅଧିକ ପରିମାଣର ପ୍ରୋଟିନ୍ ସପ୍ଲିମେଣ୍ଟ ଗ୍ରହଣ କରନ୍ତୁ ପ୍ରତିଦିନ ପେନ୍କିଲର ସେବନ କିଡ଼ନୀ ଉପରେ କୁପ୍ରଭାବ ପକାଇପାରେ ତେଣୁ ପେନ୍କିଲର୍ଠୁ ଯଥାସମ୍ଭବ ଦୂରେଇ ରୁହନ୍ତୁ ସେହିପରି ଧୂମ୍ର ପାନଠାରୁ ମଧ୍ୟ ଦୂରେଇ ରୁହନ୍ତୁ ଆଉ ଯଦି କିଡ଼ନୀରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ